ନମସ୍କାର ବନ୍ଧୁଗଣ, ମୁଁ ହର୍ଷଦ ଆପଣମାନଙ୍କର ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି ଫାର୍ମ ଟ୍ରାକ୍ର ନୂଆ ଚାମ୍ପିୟନ, ଆଉ ତାହା ବି 42 ଏଚପି ର ଭିତରେ। ଯେଉଁ ଭେରିଏଣ୍ଟ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି, ଚାମ୍ପିୟନର ନୂଆ ଭ୍ୟାଲ୍ୟୁ ମ୍ୟାକ୍ସ। ଆଧୁନିକ ଚାଷ ପାଇଁ ୟା ଭିତରେ ଆପଣଙ୍କୁ ମିଳିବ ପାୱାର ଷ୍ଟିୟରିଂ, ତେଲରେ ବୁଡ଼ିଥିବା ବ୍ରେକ୍ ଆଉ କ୍ୟୁଆରସି କପଲର, ହେଭି ହାଇଡ୍ରୋଲିକ୍ ଲିଫ୍ଟର ସହିତ। ଏତିକି ନୁହେଁ, ଏହା ଭାରତ ଦେଶରେ ନୁହେଁ, ବିଦେଶରେ ମଧ୍ୟ 54ଟି ଦେଶକୁ ରପ୍ତାନୀ ହେଉଛି। ଏହି ଟ୍ରାକ୍ଟର ଭିତରେ ଯଦି ଇଞ୍ଜିନର କଥା କହିବି, ତିନି ସିଲିଣ୍ଡର ବାଲା ଫୁଲ୍ଲି ଏରିଏଲ ଟେକ୍ନୋଲୋଜି ବାଲା ଇଞ୍ଜିନ ଆସେ। ଏହାର ଲାଭ ହେଉଛି, ଏହା ଶକ୍ତିଶାଳୀ ଅଟେ, ଏହା କମ୍ ଡିଜେଲ ପିଏ ଆଉ ମେଣ୍ଟେନାନ୍ସ ନା ସମାନ। ଏତିକି ନୁହଁ, ତା ସାଥିରେ ଆମେ ଇନଲାଇନ୍ ମାଇକ୍ରୋ ବସ୍ର ପମ୍ପ ପ୍ରଦାନ କରୁଛୁ। ଏ ମାଇକ୍ରୋ ବସ୍ର ପମ୍ପ ମେଣ୍ଟେନାନ୍ସ ଫ୍ରି ରହିବ। ତା ସହିତ ୱାଟର ସେପାରେଟର ବି ଦେଉଛୁ। ଆଉ ଇଞ୍ଜିନକୁ ଥଣ୍ଡା ରଖିବା ପାଇଁ ଆମେ କାର୍ ବାଲା କୁଲିଂ ସିଷ୍ଟମ, ମାନେ ରିକଭରି ବଟଲ ବି ଦେଇଛୁ। ବାରମ୍ବାର ଆପଣଙ୍କୁ ପାଣି ଦେବାକୁ ପଡ଼ିବନି। ବାହାରୁ ହିଁ ଆପଣ ଏହାର ଲେଭେଲ ଦେଖିକି ଏଥିରେ ଯେତିକି ଦରକାର ସେତିକି ପାଣି ଆପଣ ଭର୍ତ୍ତି କରିପାରିବେ। ଆପଣ ଭାବୁଥିବେ ଏ କଳା ରଙ୍ଗର ଡବାଟି କ'ଣ? ଏହା ସେପାରେଟ୍ ପାୱାର ଷ୍ଟିୟରିଂର ଅଏଲ୍ ଟ୍ୟାଙ୍କ ଅଟେ। ମାନେ ପାୱାର ଷ୍ଟିୟରିଂ ଯେତେବେଳେ ଏହା ଭିତରେ ଚାଲେ, ଏଥିରେ ଯେଉଁ 2 ଲିଟର ତେଲ ଲାଗେ, ଏହା ବ୍ୟବହୃତ ହୁଏ। ଅନ୍ୟ ଟ୍ରାକ୍ଟରରେ ହୁଏ କ'ଣ ନା, ଏ ତ ଗିୟର ବକ୍ସର ତେଲ କିମ୍ବା ବ୍ୟାକ୍ ଏଣ୍ଡର ତେଲ ପାୱାର ଷ୍ଟିୟରିଂରେ ବ୍ୟବହାର କରନ୍ତି ଆଉ ପାୱାର ଷ୍ଟିୟରିଂରେ ମେଣ୍ଟେନାନ୍ସ ଆସିଯାଏ। ତ ପାୱାର ଷ୍ଟିୟରିଂକୁ ମେଣ୍ଟେନାନ୍ସ ଫ୍ରି ରଖିବା ପାଇଁ ଅନ୍ୟ ଭାବରେ ପାୱାର ଷ୍ଟିୟରିଂ ପାଇଁ ତେଲର ଡବା ପ୍ରଦାନ କରୁ ଆଉ ପାୱାର ଷ୍ଟିୟରିଂ ଆପଣଙ୍କର ମେଣ୍ଟେନାନ୍ସ ଫ୍ରି ହୋଇଯାଏ। ତା ସାଥିରେ ଏଥିରେ ଯେଉଁ ପାୱାର ଷ୍ଟିୟରିଂ ଆମେ ପ୍ରଦାନ କରିଛୁ, ତାହା ହେଉଛି ବାଲାନ୍ସ ଟାଇପ୍ ପାୱାର ଷ୍ଟିୟରିଂ। ମାନେ ଦୁଇ ତରଫରୁ ଏହା ଆକ୍ଟିଭେଟିଂ ହୁଏ। ଏକ୍ସଟ୍ରା ଯେଉଁ ଲିଙ୍କେଜ ଥାଏ, ସବୁ ବାହାର କରି ଦିଆଯାଇଛି। ଲାଭ ଚାଷୀ ଭାଇ ପାଇଁ ଯେ ଗୋଟିଏ ଆଙ୍ଗୁଳିରେ କ୍ଷେତରେ ଏହି ଟ୍ରାକ୍ଟରକୁ ସେ ବୁଲେଇ ପାରିବେ। କମ୍ ପରିଶ୍ରମ, ଅଧିକ ଆୟ। ତା ସାଥିରେ ଫ୍ରଣ୍ଟ ଏକ୍ସେଲ ସପୋର୍ଟ। ଏ ଯେଉଁ ଦେଖୁଛନ୍ତି ଆପଣ, ଏ ସମ୍ପୂର୍ଣ୍ଣ କାଷ୍ଟ ଆଇରନ୍ ଅଟେ। ପାଖାପାଖି 110 କିଲୋ ପୁରା ଇଞ୍ଜିନ ବେଡ୍ରୁ ନେଇକି ଆଗ ପର୍ଯ୍ୟନ୍ତ ସପୋର୍ଟ ଅଛି। ଟ୍ରାକ୍ଟରକୁ ବାଲାନ୍ସ କରିବା ପାଇଁ ବହୁତ ସାହାଯ୍ୟ କରେ। ବହୁତ ଖାସ୍ ଜିନିଷ ଏ ଟ୍ରାକ୍ଟର ବିଷୟରେ ଆପଣ ଜାଣିପାରିବେ ଯେ ଆଡଜଷ୍ଟେବଲ ଫ୍ରଣ୍ଟ ଏକ୍ସେଲ ବା ଫ୍ଲେକ୍ସି ଏକ୍ସେଲ, ଏହି ଦୁଇଟି ବୋଲ୍ଟକୁ କି ଆପଣ ଚାରା ଗଛର ମଝି ଦେଇକି ଏହି ଟ୍ରାକ୍ଟରକୁ ଚଲେଇ ପାରିବେ। ଘାସ ଆଦି ହଟେଇବା ହେଇଗଲା ବା ପାଣି ବୋହେଇବା ପାଇଁ କିଆରି ବନେଇବା ହେଇଗଲା, ବହୁତ ସାହାଯ୍ୟପ୍ରଦ ରହିବ। ଏହାକୁ ଆମେ କହୁ ଫ୍ଲେକ୍ସି ଏକ୍ସେଲ ବା ଆଡଜଷ୍ଟେବଲ ଏକ୍ସେଲ। ଫ୍ରଣ୍ଟ ଟାୟାରର କଥା କହିବି ତ 6 16ର ବଡ଼ ଟାୟାର ଦେଉ। ତେବେ କ୍ଷେତର କାମ ହଉ କିମ୍ବା ଟ୍ରଲିର କାମ ହଉ, ଦୁଇଟି ଯାକ ପାଇଁ ବହୁତ ସାହାଯ୍ୟପ୍ରଦ ହେବ। ଏହି ଟ୍ରାକ୍ଟରର ଯଦି ଗିୟର ବକ୍ସ କଥା କହିବି, ତେବେ ଫୁଲ୍ଲି କନଷ୍ଟାଣ୍ଟ ମ୍ୟାଚ୍ ଗିୟର ବକ୍ସ ମିଳେ। ଆଗକୁ ଯିବା ପାଇଁ ଆଠଟି ଗିୟର, ପଛକୁ ଯିବା ପାଇଁ ଦୁଇଟି ଗିୟର ଆଉ ସବୁ ମିଶେଇକି 10ଟି ଗିୟର ସ୍ପିଡ୍ ଆପଣଙ୍କୁ ମିଳେ। ଏତିକି ନୁହେଁ, ଏ ଗିୟର ବକ୍ସରେ ଗୋଟିଏ ସେଫ୍ଟି ଫିଚର ବି ଦିଆଯାଇଛି। ଯଦି କୌଣସି ଛୋଟ ପିଲା ଅଜାଣତରେ ଯାଇକି ଟ୍ରାକ୍ଟରର ଚାବି ବୁଲେଇ ଦିଏ, ବେ ଷ୍ଟାର୍ଟ ହେବ ନାହିଁ, ଯେତେବେଳ ପର୍ଯ୍ୟନ୍ତ ଏହାର ହାଇ ଲୋ ଗିୟର ନ୍ୟୁଟ୍ରାଲରେ ନାହିଁ। ତା ସାଥିରେ ଯଦି ଆମେ ସେଫ୍ଟିର କଥା ହେବା, ତେବେ ଟ୍ରାନ୍ସପୋର୍ଟ ଲକ୍ର ସୁବିଧା ବି ଦିଆଯାଇଛି। କ୍ଷେତରୁ ଘର, ଘରୁ କ୍ଷେତକୁ ଉପକରଣ ନେଇକି ଆପଣ ଯାଉଛନ୍ତି, ଜାଣତରେ ଯଦି ଲିଭର ତଳକୁ ହେଇଗଲା ହାଇଡ୍ରୋଲିକର, ତେବେ ଉପକରଣ ତଳେ ପଡ଼ିବ ନାହିଁ, କାରଣ ଆପଣ ଟ୍ରାନ୍ସପୋର୍ଟ ଲକ୍ର ବ୍ୟବହାର କରିପାରୁଛନ୍ତି। ଏହି ଟ୍ରାକ୍ଟର ଭିତରେ କ୍ଲଚର ଯଦି ଆମେ କଥା ହେବା, ତେବେ ଡାୟାଫ୍ରାମ ଯୁକ୍ତ ସିଙ୍ଗଲ କ୍ଲଚ୍ ପ୍ରାପ୍ତ ହେଇଥାଏ। ଦାବିବାରେ ବହୁତ ନରମପ୍ରଦ ହୋଇଥାଏ। ଆଉ ଏ ଯେଉଁ ଲିଭର ଆପଣ ଦେଖୁଛନ୍ତି, ଏହାକୁ କୁହାଯାଏ ପିଟିଓ ସିଲେକ୍ସନ ଲିଭର। ଯେବେ ବି ଆପଣ ପିଟିଓ ର କୌଣସି କାମ କରନ୍ତି, ତେବେ ଏହାକୁ ଆପଣ ଏନଗେଜ ଆଉ ଡିସଏନଗେଜ ବ୍ୟବହାର କରିପାରିବେ। ଏହି ଟ୍ରାକ୍ଟରରେ 540 ଚକର ପାଇଁ 1810 ଇଞ୍ଜିନର ଚକର ଆପଣଙ୍କୁ ଦେବାକୁ ପଡ଼ିବ। ଏହି ଟ୍ରାକ୍ଟର ଭିତରେ ଦୁଇଟି ହାଇଡ୍ରୋଲିକ ଲିଭର ପ୍ରାପ୍ତ ହୋଇଥାଏ। ଯେଉଁ ଅରେଞ୍ଜ କଲରର ଲିଭର ଅଛି, ତାକୁ କୁହନ୍ତି ଏଡିଡିସି ଲିଭର। ଏହି ଲିଭରରେ ଆପଣ ପ୍ରାଇମେରୀ ଉପକରଣ ଚଲେଇ ପାରିବେ, ଯେଉଁଟି ମାଟି ଭିତରେ ଯାଇ କାମ କରେ ଆଉ ଯାହାକୁ ସେନ୍ସିଂର ଦରକାର ପଡ଼ିଥାଏ, ଯେପରିକି ଏମ୍ବି ପ୍ଲୋ, ଡିସ୍କ ପ୍ଲୋ, କଲ୍ଟିଭେଟର। ତା ସାଥିରେ ଏଥିରେ ପୋଜିସନ୍ ଲିଭର ବି ପ୍ରାପ୍ତ ହୋଇଥାଏ। ଯେଉଁଟି ଫେଣ୍ଡର ପଟେ ଅଛି କଳା ରଙ୍ଗର ଲିଭର, ୟା ଭିତରେ ସେନ୍ସିଂ ଉପଲବ୍ଧ ହେଇନଥାଏ। ଉପକରଣ ଯେଉଁଟି ମାଟି ଉପରେ କାମ କରେ, ଯେପରିକି ରୋଟୋଭେଟର, ଲେଭେଲର, ସି ଡ୍ରିଲ୍, ତାର ଉପଯୋଗ ଏଇ ଲିଭରରେ କରିପାରିବେ। ତା ସାଥିରେ ଦୁଇଟି ଲିଭରକୁ ମିକ୍ସ କରିକି ବି ଚଲେଇ ପାରିବେ, ମିକ୍ସ ମୋଡରେ ବା ବ୍ଲେଣ୍ଡିଂ ମୋଡ ଯାହା ଆମେ କହୁ। ଯେଉଁଠି ମାଟି ବାଲିଆ ହୋଇଥାଏ ବା ଆର୍ଦ୍ରତା ବେଶୀ ଥାଏ, ତେବେ ବହୁତ କାର୍ଯ୍ୟକାରୀ ପ୍ରମାଣିତ ହୋଇଥାଏ। ପଛ ଟାୟାରର କଥା ହେବା, ତେବେ ବଡ଼ ଟାୟାର ଆମେ ଦେଇ ରଖିଛୁ 13 6 28ର। ଏହି ଟ୍ରାକ୍ଟରର ବ୍ୟାକ୍ ଏଣ୍ଡର, ତେବେ ଏହା ଆସେ ହେଭି ଡ୍ୟୁଟି କ୍ରାଉନ୍ ପିନିୟନ ସହିତ ସିଙ୍ଗଲ ରିଡକ୍ସନ। ତା ସାଥିରେ ଏହାର ରିୟର ଏକ୍ସେଲର କଥା ହେବା, ତେବେ ଏହା ସ୍କୋୟାର ଟାଇପ୍ ରୋବଷ୍ଟ ଏକ୍ସେଲ ଅଟେ। ତେବେ ଯେତେ ବି ଲୋଡ୍ ପଡ଼ିବ, ବୋହିବାର କ୍ଷମତା ଅଧିକ ହେବ। ଏତିକି ନୁହଁ, ଏହି ଟ୍ରାକ୍ଟରରେ ଆମେ ପୁରା 5 ବର୍ଷର ୱାରେଣ୍ଟି ଦେଇ, ତେଣୁ ଆପଣ ନିଶ୍ଚିନ୍ତରେ ଟ୍ରାକ୍ଟରକୁ ସବୁ ଉପକରଣ ସହିତ ଚଲେଇ ପାରିବେ। ଆଉ ଏ ଟ୍ରାକ୍ଟରର ହାଇଡ୍ରୋଲିକ୍ସର କଥା ହେଲା ତ ପୁରା ପୁରା 1800 କିଲୋର ଲିଫ୍ଟ କ୍ୟାପାସିଟି ଆମେ ଦେଇଛୁ, ଯାହା ଏହି ଶ୍ରେଣୀରେ ସବୁଠୁ ବେଶୀ ଅଟେ। ଏତିକି ନୁହେଁ, ହାଇଡ୍ରୋଲିକ୍ ସେନ୍ସିଂକୁ ଉପର କଣାରେ ଟପ୍ ଲିଙ୍କ ଲଗାନ୍ତି ତେବେ ନରମ ମାଟି ପାଇଁ ଅଟେ। ଏ ଟପ୍ ଲିଙ୍କ ତଳ କଣାରେ ଲଗାନ୍ତି ତ କଠିନ ମାଟି ପାଇଁ ଅଟେ। ଯେପରି ବି ଆପଣଙ୍କର ଜମି ଅଛି, ତା ହିସାବରେ ହାଇଡ୍ରୋଲିକ୍ ତାକୁ ସେନ୍ସ କରିକି କାମ କରିବ। ଯେପରିକି ଆପଣଙ୍କୁ ଜଣାଅଛି, ଆଜିକାଲି ଟ୍ରାକ୍ଟର କ୍ଷେତରେ ବି ଚାଲେ ଆଉ ମାଲ ବୋହାରେ ବି ଚାଲେ। ତେବେ ବ୍ରେକ୍କୁ ବହୁତ ମଜବୁତ ହେବାକୁ ପଡ଼ିବ। ତେଣୁ ଏଥିରେ ଆମେ ଦେଇଛୁ ୱାଇବି ବ୍ରେକ୍, ମାନେ ତେଲରେ ବୁଡ଼ିଥିବା ବ୍ରେକ୍। ଆଉ ଏଥିରେ ଯେଉଁ ଡିସ୍କ ଅଛି, ତାହା କୋରିଆନ ଡିସ୍କ ଅଟେ, ଯାଦ୍ୱାରା ଲମ୍ବା ସମୟ ଚାଲିବ, ମେଣ୍ଟେନାନ୍ସ ଫ୍ରି ଚାଲିବ। ଏହି ଟ୍ରାକ୍ଟରର ଯଦି ବ୍ୟାକ୍ ଏଣ୍ଡର କଥା ହେବା ପାରିବେ, ମଲ୍ଟି ହିଚ୍ ପଏଣ୍ଟ ସହିତ ପୁରା ଫ୍ଲାଟ୍ ବ୍ୟାକ୍ ଏଣ୍ଡ ଦିଆଯାଇଛି। ଯେପରି ଦରକାର ସେପରି ଆପଣ ଏହାର ହିଚିଂ ହାଇଟ୍କୁ ଆଡଜଷ୍ଟ କରିପାରିବେ। ଟ୍ରଲି କାମ ପାଇଁ ଖାସ୍ ୟାରି ଭିତରେ କ୍ୟୁଆରସି କପଲର ଦିଆଯାଇଛି। ତେଣୁ ଯେବେ ବି ଆପଣ ହାଇଡ୍ରୋଲିକ୍ ଲିଫ୍ଟ ଟ୍ରଲି ବ୍ୟବହାର କରିବାକୁ ଚାହିଁବେ, ତେବେ ତାହାର ଯେଉଁ ପାଇପ୍ ଲାଇନ୍ ଅଛି, ଏଠାରେ ଆରାମରେ ଯୋଡ଼ି ଦିଅନ୍ତୁ, ଫଟାଫଟ ଲଗାନ୍ତୁ ଦରକାର ହିସାବରେ। ତେବେ ବନ୍ଧୁଗଣ, ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କଲୁ ଆଜି ଆମେ ଫାର୍ମ ଟ୍ରାକ୍ର ନୂଆ ଚାମ୍ପିୟନ 42 ଏଚ୍। ୟା ସହିତ ଆମେ ପ୍ରଦାନ କରୁ 24/7 କେୟାର ଡିଭାଇସ୍, ମାନେ 24 ଘଣ୍ଟା ଆପଣଙ୍କ ସେବାରେ ବା କେବେ ବି ଆପଣ ଗୋଟିଏ ବଟନ୍ ଦବେଇ କମ୍ପାନୀ ସହିତ ଡାଇରେକ୍ଟ କନେକ୍ଟ କରିପାରିବେ। ତ ବନ୍ଧୁଗଣ, ଡେରି କେଉଁ କଥାରେ? ଏହି ଟ୍ରାକ୍ଟରକୁ ନିଜେ ଚଲାନ୍ତୁ ଆଉ ସବୁ ଫିଚର ନିଜେ ଦେଖନ୍ତୁ। ଧନ୍ୟବାଦ।